आज मु आउ मो सांग गुणपुर आसीछु। आज एठी जहाँ देखिलु केबे भाबी नथिलु एमिति हबो बोली। गोटे छोट काम रे गुणपुर आसीथिलु किंतु दिनटा एते स्मरणीय होई जिवो आमे केबे भाबी न। एही जगह को आगरु आपण माने केबे देखिछन्ते कि? जदि देखि नांती चलंतो देखिबो आमे आउ आरंभ करबा आजिरो एई नुवा ब्लॉग। नमस्कार मु हेली लक्ष्मीकांत कलका पुणी थे स्वागत जनावि मोर एक नुआ वीडियो को। सांग मैंने देखिपे मो पचर गोटे अच्छी देखो वेलकम बोर्ड गुणपुर पौरांचल आमको स्वागत जनाऊे। आम बाहरी पड़ू गुणपुर जावा मो सांग सहित देखो मो सहित अच्छा आम नरसिंह गुरु सहित मिसिकी आम जाऊँ गुणपुर आ बुलाबुली कर किसी जिनिस सामान किणिकी बुझी आजकल असली रेनकोट नहीं रेड कार्ड बर्तमान आम पलासु गुणपुर शिव मंदिर को देखी पार्थे मो पचर केमती रोड अच्छी पूरा सुंदर हो गोटे पार्क सदृश कर आगे एत गुड़े हो ना मु बहुत वर्ष पर आसी पाखापाखि 12-13 वर्ष पर आसूँ मंदिर को देखी पार्थे रोडटा केमती भल देखो देखा बहुत सुंदर लगुच भाई देखी पार्थे आम आसिकी रामेश्वर मंदिर पहाड़ उपर अच्छु आठी टिके बुलाबुली कर रेस्ट नौ आमर ये तेंतुली गच मूल ये बाइकटा रखीदेलु आउ कि गपसप करी फेर से मंदिर पाखक पलैबू। देखी पार्थे एपटे रास्ता अच्छी आउटे रामेश्वर मंदिर घरटा देखा जाऊँगी। एपटे देखो भाई बाहर भ्यूटा केते सुंदर देखा जाऊँगी देखी पार्थे। देखी पार्थे एपटे देखु छोट पिला खेला परिका खेलना हो एक्सरसाइज करने बहुत सुंदर देखु देखो मंदिर चतुर्पार्श्व केमिति अच्छी एपटे मंदिर अच्छी और यहाँ हूँ बरगछ बढ़िया मंडप गोटे किंतु छोट अच्छे गछटा ये रोषे करने पूरा चुली ये देखो भाई मिनी स्टाडियमटा यहाँ आमर गुणपुर स्टाडियमटा देखी पार्थे आईटा हूँ जूनियर कॉलेज गुणपुर देखी पार्थे। देखो देखो मंदिर बैक साइड एमती बड़ बाबा आर्टा बहुत सुंदर है देखी पार्थे आम आसिकी मंदिर फ्रंट्रे यहाँ हूँ मंदिर मंदिर साइड रे बस पड़े सांग गप मारे पूरा चिमरा है शांति लगुच बसवाई कहीं आमर कलहटू पूरा दूर अच्छु आम पूरा आराम टे करवा बोल आस देखो पाखे मो सांग बस मंदिर दृश्यटा किसी एमती अच्छे पूरा सुनसान है देखो भाई बाहर दृश्यटा केमती सुंदर देखा जाऊँगी।
ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର ଉପର ଦୃଶ୍ୟଟା। କାଲି ସହର ଦେଖାଯାଉଛି ଭାଇ, ଖାଲି ଧଳାରେ ଦେଖାଯାଉଛି ସବୁକିଛି। ଆମେ କିନ୍ତୁ ପଳାଇଛୁ ଆମର ଗେଟ୍ ସାମ୍ନାକୁ। ଦେଖନ୍ତୁ ଏମିତି କିଛି ପାହାଚ ଅଛି ଏପଟେ ଆସିବା ପାଇଁ ଆଉ ଯିବା ପାଇଁ ଦୁଇ ସାଇଡ୍ କରାହେଇଛି। ଆଉ ମୋ ପଛରେ ଦେଖିପାରୁଥିବେ ମୋ ସାଙ୍ଗ ସେଲ୍ଫି ନେଉଛି। ଦେଖନ୍ତୁ ସେଲ୍ଫି ନେବାର ବ୍ୟସ୍ତ ଅଛି ଆଉ ମୁଁ ଏଠି ବ୍ଲଗ୍ ବନେଇବାର ବ୍ୟସ୍ତ ଅଛି। ଦେଖିନିଅନ୍ତୁ ଏମିତି କିଛି ଦୃଶ୍ୟ ଅଛି। ରଜରେ ଆମେ ଦୋଳିରେ ଜଳି ନଥିଲୁ ତ ସେଥିପାଇଁ ଦେଖୁଛନ୍ତି ମୋ ସାଙ୍ଗ ଏବେ ଝୁଲିବାକୁ ପଳେଇଲା। ଦେଖନ୍ତୁ ମଜା ଟିକେ ନେଲା ଆଉ। ସେପଟେ ଭାଇଆଙ୍କେ ବୁଲୁଛନ୍ତି, ଆମେ ଏଠି ବସି ପଡ଼ୁଛୁ। ଦେଖନ୍ତୁ ଏମିତି କିଛି ଦୃଶ୍ୟ ଅଛି ମନ୍ଦିରର। ମନ୍ଦିର ଚାରିଆଡ଼େ ବୁଲି ବୁଲି ବିରକ୍ତ ହେଇଗଲୁ। ଲାଷ୍ଟକୁ ଦେଖିପାରୁଥିବେ 2 ଜଣ ବସି ପଡ଼ିଲୁ। ଆଉ କ'ଣ କରିବା ଆଉ କୁଆଡ଼େ ଯିବା ସାଙ୍ଗ ଏବେ ଯେ ଏଇଟା ଦେଖିପାରୁଥିବେ ଆମେ ଗୋଟେ ଇଏରେ ବସିଛୁ। ଏଠି ଆମ ଉପରେ ଅଛି ଆମର ଏଇଟା କ'ଣ କୁସୁମ ଗଛ, ବହୁତ ଥଣ୍ଡା ହେଉଛି ଭାଇ ଉପରେ। ଫାଇନାଲି ଆମେ ବୁଲାବୁଲି କରି ସାରିଲୁ ଆଉ ଏବେ ପଳେଇ ଯାଉଛୁ ମନ୍ଦିର ତଳକୁ, କାରଣ ବହୁତ ସମୟ ବି ଏଠି ବିତେଇଲୁ। 2 ସାଙ୍ଗ ଭୋକ ମଧ୍ୟ ଲାଗିଲା ଦେଖିପାରୁଥିବେ। ଆଉ ଆମେ କେଉଁ ପାଖରେ ଅଛୁ ଏବେ ପଳେଇ ଯାଉଛୁ ଭାଇ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଏମିତି ମନ୍ଦିର ସାଇଡ଼୍ରେ ଆମେ ଚାଲିକି ଯାଉଛୁ। ଏଇଟା କ'ଣ ଛୋଟ ମନ୍ଦିରଟିଏ ଦେଖନ୍ତୁ, ମୁଁ ଦେଖିନଥିଲି ଏଇଟା। ଦେଖିପାରୁଥିବେ ସାଙ୍ଗ ଭଲ କ'ଣ ନେଉଥିଲା। ଚାଲନ୍ତୁ ପଳେଇବା, ଆଉ ବେଶୀ ସମୟ ରହିଲେ ବି ଫାଇଦା ନାହିଁ କିଛି। ଯେତିକି ବସିଲୁ କା ପୁରା ମନ୍ଦିରଟା ପୁରା ଶାନ୍ତି ଅଛି ଭାଇ। ଦେଖନ୍ତୁ କିଛି ଗହଳି ନାହିଁ, କିଛି ନାହିଁ ହେଲା, ସୁନସାନ ଅଛି ଦେଖିପାରୁଥିବେ। ଏବେ ମୋ ସାଙ୍ଗ ଗାଡ଼ି ବାହାର କରୁଛି ଅଲରେଡ଼ି। ଦେଖନ୍ତୁ ଆମେ ଯିବା ପାଇଁ ରେଡ଼ି ହେଇଗଲୁଣି। ଆଉ ଏବେ ମୋ ସାଙ୍ଗ ଡ୍ରାଇଭ୍ କରିବେ, ମୁଁ ଯାଇକି ବସିବି ପଛରେ। ଆମ ଗାଡ଼ି ଏଇଟା ଅଲରେଡ଼ି ମୁଁ ବସୁଛି। ଚାଲ ଯିବା। ଦେଖିପାରୁଥିବେ ସେ ପାହାଡ଼ଟା ନେଇକି ଆମ ଗୁଣପୁରଟି ଦେଖାଯିବ, ସେ ପଥର ଥିବା ପାହାଡ଼ଟା। ସାଙ୍ଗମାନେ ଦେଖିପାରୁଥିବେ ଦେଖନ୍ତୁ ପାହାଡ଼କୁ କେମିତି କାଟିକି ଏଠି ରାସ୍ତା ବନେଇଛନ୍ତି ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ବହୁତ ସୁନ୍ଦର କଥା ହେଉଛି ଦେଖିପାରୁଥିବେ ଏପଟେ ସହରଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମେ ଏଇ ସୁନ୍ଦର ପରିବେଶକୁ ଦେଖିକି 2 ସାଙ୍ଗ ଟିକେ ଏଠି ବସିକି ମଜା ନେଲୁ। ଆଉ କିଛି ସମୟ ବସିଲା ପରେ ଆମେ ଯିବାକୁ ବାହାରି ପଡ଼ିଲୁ। ଆମେ ପାହାଡ଼ ଉପରୁ ତଳକୁ ଗଲାବେଳକୁ ବାଟରେ ଏମିତି ହନୁମାନ ମନ୍ଦିର ପଡ଼ିବ ଦେଖିପାରୁଥିବେ। ଏଇଟା ହେଉଛି ଆଉ ଆମର ଏଇ ମନ୍ଦିର ସାଇଡ଼୍ ପଟରୁ ସିଡ଼ି ବନା ହେଇଛି, ଯାହାଫଳରେ ଉପରକୁ ଯିବା ପାଇଁ ଶିବ ମନ୍ଦିରକୁ ଦେଖିପାରୁଥିବେ। बहुत भूख लगला ଆମେ ପଳାଇଛୁ ଖାଇବା ପାଇଁ ମୋ ସାଙ୍ଗ ସହିତ। ସେ ପଳେଇଲା ହୋଟେଲକୁ, ମୁଁ ଅଛି ଗାଡ଼ି ପାଖରେ। ଏବେ ଯିବି, ଚାଲନ୍ତୁ ଯିବା କେତେ କେମିତି ଅଛି ଆମ ହାତ। ଦେଖନ୍ତୁ ହାତ ଧୋଇଲାଣି ସେ। ପୁଛାପୁଛି କରିସାରିଲୁଣି କି? ଆମ ଅର୍ଡ଼ରଟା ପଳେଇ ଆସିଲାଣି ଦେଖିପାରୁଥିବେ, ପୁରା ସାଧା ଥାଳି। ଆମେ 2 ସାଙ୍ଗ ଖାଇବାରେ ଏବେ ଲାଗି ପଡ଼ିଲୁ। ମୁଁ କ୍ୟାମେରା ଟିକେ ସାମ୍ନାରେ ରଖିକି ଖାଇବାକୁ ଆରମ୍ଭ କରିଥିଲି। ଆଉ ଦେଖନ୍ତୁ ଭାଇ ମୋ ପାଖରେ ଅଛି ବଡ଼ ପାମ୍ପଡ଼।
ମାନେ ଆମେ ଖାଇସାରିକି ବସିଛୁ ଆଉ ପାଣି ବୋତଲ ଦେଲା ହୋଟେଲ ସାଙ୍ଗ କେମିତି ଭିଡ଼ ହେଇପାରୁଛି କିଛି ଗହଳି ଅଛି ହୋଟେଲଟା। ଆମେ ବାହାରି ପଳୁ ଘରକୁ ଯିବା ପାଇଁ ଦୁଇ ସାଙ୍ଗ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଗୁଣପୁର ଶିବ ମନ୍ଦିରଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଲେ। ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ସବୁବେଳେ, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବୋଲିକି। ରହିଲି ଆଜି ପାଇଁ ଏତିକି। ଜୟ ହିନ୍ଦ।